ଜୋରନ୍ଦା ମହିମା ଗାଦିଠାରେ ବାର୍ଷିକ ମେଳା ଅନୁଷ୍ଠିତ ହେଉଛି, କ'ଣ ସବୁ ବିଧି ରହିଛି ଏବଂ କେତେବେଳେ ଝାଡ଼ା ଝଡ଼ା ଯିବ କ'ଣ? ଆମର ଆଜି ପୂର୍ବ ବର୍ଷ ଭଳି ମହିମା ଧର୍ମର ଯେଉଁ ବିଧି ବୃତ୍ତାନ୍ତ ରହିଛି, ଯେମିତି ସକାଳେ କ'ଣ ଘଣ୍ଟ ବାଜିବା, ଝାଡ଼ୁ ନୀତି, ଆଉ ମେଳା ସମୟରେ ବାବାମାନେ ସବୁ ନୂତନ ବାବାମାନେ ସବୁ ବଳକଳବାନା ଧାରଣ କରିବା, ଆଉ ପିଲାମାନେ କୌପିନ କରିବା, ଆଉ ଇଏ ସବୁ ନୀତି ସମୟ ସକାଳ ତା'ର ସକାଳ ପ୍ରାତଃ ସମୟରେ ଇଏ କାମ ସବୁ ସରିଥିଲା। ତା'ପରେ ବର୍ତ୍ତମାନ ଝାଡ଼ୁ ନୀତି, ଘଣ୍ଟ ଭଜନ, ଇଏ ସବୁ ନୀତି ଗଲା। ପୁଣି ତା'ପରେ ଚାରିଟା ବେଳକୁ ନୀତି କାର୍ଯ୍ୟ ଯେଉଁ ଆମର ଝାଡ଼ୁ ଚାମର ପକା ହେବ, ତା'ପରେ ଝାଡ଼ବତୀ ଲଗା ହେବ। ସନ୍ଧ୍ୟା ପାଞ୍ଚଟା ଭିତରେ ଏସବୁ କାର୍ଯ୍ୟ ଆଜିର କାର୍ଯ୍ୟ ରହିଛି। ଏଣୁ ଭିକ୍ଷା ପାଣି ଭଲ ମନ୍ଦ ସିଆଡ଼େ ସବୁ ଅଲଗା, ଶୂନ୍ୟ ମନ୍ଦିର, ଧୁନି ମନ୍ଦିର, ଧୁନି ମନ୍ଦିରରେ ତିନି ଟାଇମ୍ ଯେଉଁ ନୀତି, ଯେମିତି ଧୁନିରେ ଘୃତାହୁତି ହେବା କଥା ସେମିତି ଘୃତାହୁତି କରାଯାଉଛି, ନାମଭଜନ ମଧ୍ୟ କରାଯାଉଛି। ଜଗତ ଭଗତ ଆସି ହାରି ଗୁହାରି ସବୁ ଜଣାଉଛନ୍ତି। ଆଉ ଝାଡ଼ର ଉଦ୍ଦେଶ୍ୟ ହେଉଛି କ'ଣ? ଝାଡ଼ କହିଲେ ଗୋଟେ ବହୁତ ଗୁଡ଼ିଏ ବତୀରେ ଘିଅ ଦିଆ ହୋଇକି ପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ, ପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ। ଏମିତି ଧୁନିରେ ବି ଘିଅ ଦିଆହେଉଛି, ମାନେ ଆଉ ବହୁତ ଗୁଡ଼ିଏ ବତୀ ଲାଗି ସିଏ ଗୋଟେ ଶୋଭନୀୟ ସହିତ ବହୁତ ସମୟ ବତୀଟା ଜଳିକିରି ରହେ କଣ୍ଟିନ୍ୟୁ। ଆଉ ତେଣୁକରି ପ୍ରଭୁଙ୍କ ପାଖରେ ଝାଡ଼ବତୀ ଲଗାଯାଏ, ଆଉ ତେଣୁକରି ପ୍ରଭୁମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲି ପ୍ରାର୍ଥନା କରିକିରି ଘିଅ ଆଉତି କରାଯାଏ ଝାଡ଼ରେ। ଆଉ ଘିଅ କେଉଁଠୁ ଆସେ ଆଉ କେତେ ପରିମାଣର ଘିଅ ପ୍ରତିଦିନ ପଡ଼ାଯାଏ? ଘିଅ ଜଗତ ଭଗତ ଦେଉଛନ୍ତି, ତା'ପରେ ସବୁ ଆମର ବାବାମାନେ ମଧ୍ୟ ସବୁ ଭକ୍ତ ଜଗତ ପାଖରୁ କଲେକ୍ସନ କରିକିରି ଆଣିକିରି ଘିଅ ନିହାତି ଆମର ପ୍ରତ୍ୟେକ ଚାରିଦ୍ୱାର, ଏଠି ଗାଦି ମନ୍ଦିର, ପ୍ରତ୍ୟେକ ଗାଦି ମନ୍ଦିରରେ ଚାରିଦ୍ୱାରରେ ନିହାତି କମ୍ ସେ କମ୍ 70-80 ଟଙ୍କା ଖଣ୍ଡେ ଘିଅ ଗୋଟେ ଗୋଟେ ରାତିରେ ସରିଯାଉଛି। ଏପଟେ ଧୁନି ମନ୍ଦିରରେ ସେଠି ପ୍ରତ୍ୟେକ ଟାଇମ୍ରେ ଗୋଟେ ଗୋଟେ ଚୁନା ସରିଲେ ଏବେ ତ ବହୁତ ଯାଉଥିବ, ନିହାତି 4-5 ଦିନ ଘିଅ ଏବେ ପଳେଇ ଯାଉଥିବ। ଦେଶରୁ ସବୁ ଘିଅ ଆସୁଛି, ବାବାମାନେ ବି ଆଣିକିରି କଲେକ୍ସନ କରିକିରି ସବୁ କିଏ 50 ଟଙ୍କା, କିଏ 40 ଟଙ୍କା, କିଏ 30 ଟଙ୍କା ଏମିତି ବି ଦେଉଛନ୍ତି, ଦାନ କରୁଛନ୍ତି। ଆଚ୍ଛା।